କୋର୍ସ ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍। ବନ୍ଧୁମାନେ ଦେଖନ୍ତୁ, ଆଜିକାର ପେପର ଆର୍ଟିକିଲ୍ 28,000 ଶିକ୍ଷକ ନିଯୁକ୍ତି ହେବେ। ତେବେ ନିକଟରେ 16,000 କନିଷ୍ଠ ଶିକ୍ଷକକୁ ନିଯୁକ୍ତି ଦିଆଯାଇଥିଲା। ଆହୁରି 28,000 ଯେଉଁ ଶିକ୍ଷକ ନିଯୁକ୍ତି ଆସିବ, ଯେଉଁଥିରେ କି ଆପଣଙ୍କର RST କଥା ଆଉ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ କଥା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ସବୁକିଛି କହିବି। ଏବଂ କେବଳ ପେପର ଆର୍ଟିକିଲ୍ ନୁହେଁ, ମୋ ପାଖରେ ଅଫିସିଆଲ ନୋଟିସ୍ ମଧ୍ୟ ଅଛି, ଯେଉଁ ରିଭ୍ୟୁ ମିଟିଂ ନୋଡାଲ ଅଫିସରମାନଙ୍କୁ ହେଇଥିଲା ରିକ୍ରୁଟମେଣ୍ଟ ପର୍ପଜରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜେନେରାଲ ଆଡମିନିଷ୍ଟ୍ରେସନ୍ ଅଫ୍ ପବ୍ଲିକ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ତରଫରୁ ଜାନୁଆରୀ ମାସ ରିସେଣ୍ଟଲି ଆପଣଙ୍କର ଯେଉଁ ମିଟିଂ ହେଇଛି ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇଦେବି। ତା ସହିତ ଆପଣମାନେ ଯଦି ଦେଖିବେ, ଆପଣମାନେ ଏଠି ଦେଖାଇଦେବି ମଧ୍ୟ ଯେଉଁ ଆପଣଙ୍କର ପାଖାପାଖି 36,000 ଭ୍ୟାକେନ୍ସିରୁ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଯେଉଁଟାକି 26,600 ସମଥିଙ୍ଗ ଆପଣଙ୍କର କମିଟି ଏପ୍ରୋପ୍ରିଏଟ୍ ଅର୍ଥ ଦ୍ୱାରା ଆପଣଙ୍କର ଏପ୍ରୋଭ୍ ମଧ୍ୟରୁ 28,000 ଆପଣଙ୍କର ଭ୍ୟାକେନ୍ସି ବର୍ତ୍ତମାନ ସମୟରେ ଫାଇନାଲି କ୍ରିଏଟ୍ ହେଲା। ତ ଡିଟେଲ୍ସରେ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଯଦି ଦେଖିବେ ତାହେଲେ ସବୁ କିଛି ଇନଫର୍ମେସନ୍ ବୁଝିପାରିବେ। କେବଳ ପେପର ଆର୍ଟିକିଲ୍ ନୁହେଁ, ମୁଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଏବଂ ରିସେଣ୍ଟଲି ଯେଉଁ ଆପଣଙ୍କର ରିଭ୍ୟୁ ମିଟିଂ ହେଇଥିଲା ତାକୁ ଆଧାର କରି ପୁରା ଡିଟେଲ୍ସରେ ଆପଣମାନଙ୍କୁ ଯାହାକି ଏନାଲିସିସ୍ କରିବି। ଏବଂ ଯେଉଁ ଆପଣଙ୍କର PAV ରିପୋର୍ଟ ରହିଛି, ଠିକ୍ ଅଛି, ମୁଁ ତାକୁ ଆଧାର କରି ହିଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ନିଯୁକ୍ତ ହେବେ 28,000 ଶିକ୍ଷକ। ତାହେଲେ ରିସେଣ୍ଟଲି ଆପଣଙ୍କର 28,000 ଶିକ୍ଷକ ପୁଣି ଥରେ ନିଯୁକ୍ତି ଦିଆଯିବ ବୋଲି ସ୍ପଷ୍ଟ କରିଦିଆଯାଇଛି। ଆମେ ରିପୋର୍ଟ ବି ଦେଖିବା, ଆଗେ ପେପର ଆର୍ଟିକିଲ୍ଟି ଦେଖିନିଅନ୍ତୁ। 16 ଜାନୁଆରୀର ଇଏ ପେପର ଆର୍ଟିକିଲ୍। ରାଜ୍ୟରେ ନିକଟରେ ମେଘା ଆପଣଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ପର୍ବ ସରିଛି, ମାନେ ଗୋଟେ ବହୁତ ବଡ଼ ଶିକ୍ଷକ ନିଯୁକ୍ତି ବା ଆପଣଙ୍କର ମେଗା ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ସମୟରେ ସରିଛି। କାରଣ ଆପଣମାନେ ଜାଣନ୍ତି ରିସେଣ୍ଟଲି 16,009 ଜଣ କନିଷ୍ଠ ଶିକ୍ଷକ ଯଦି ଆପଣଙ୍କର ଚୟନିତ ହୋଇଥିଲେ, ତା ଭିତରୁ 13,000 ଊର୍ଦ୍ଧ୍ୱ ନିଯୁକ୍ତି ପାଇସାରିଛନ୍ତି। ଆପଣଙ୍କର LTR ଏବେ ବି ଆପଣଙ୍କର ଅନଗୋଇଂ ଅଛି। ତା ସହିତ SSD ରିକ୍ରୁଟମେଣ୍ଟ ମଧ୍ୟ ଫର୍ମ ଆବେଦନ ଚାଲିଛି। ଏ ସବୁ ଭିତରେ ଆପଣ ଏଠି ଦେଖନ୍ତୁ ଯେ ଆଗକୁ ଆହୁରି ଶିକ୍ଷକ ନିଯୁକ୍ତି ହେବେ। ମୁଁ ଆପଣଙ୍କୁ ରିପୋର୍ଟ ଦେଖାଇଦେବି। ଶିକ୍ଷାର ମାନ ବୃଦ୍ଧି କରିବା ଲାଗି ରାଜ୍ୟ ସରକାର ରୋଡମ୍ୟାପ୍ ପ୍ରସ୍ତୁତି କରିସାରିଛନ୍ତି। ଜାତୀୟ ଶିକ୍ଷାନୀତି 2020କୁ ସଫଳ କରିବା ଲାଗି ଶିକ୍ଷକ ନିଯୁକ୍ତିକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଯେଉଁ NEP 2020 ଲାଗୁ ଆପଣମାନେ ଜାଣନ୍ତି ଅଲରେଡ଼ି ହେଇଗଲା। ତ ଯେଉଁ ଆପଣଙ୍କର 10+2+3 ନୀତି ଥିଲା କୋଠାରୀ କମିଶନ ସମୟରେ, ବର୍ତ୍ତମାନ ଆପଣଙ୍କର 5+3+3+4 ଆପଣଙ୍କର ଢାଞ୍ଚା ଆପଣାଇଗଲା। ଯେଉଁଥିରେ କି ଆପଣ ଯଦି ଦେଖିବେ ବର୍ତ୍ତମାନ ମେଗା ଶିକ୍ଷକ ନିଯୁକ୍ତି ଚାଲିବ। କିଛି ପିଲା ଭାବୁଥିବେ ଯେ ସରକାର ଏମିତି ସବୁବେଳେ କୁହନ୍ତି କି ତୁ ନିଯୁକ୍ତି ଦିଅନ୍ତୁ ନାହିଁ। ମୁଁ କାହାର ପ୍ରମୋସନ୍ କରୁନାହିଁ କି କାହାର ତାରିଫ କରିବା ପାଇଁ କଥା ମଧ୍ୟ କହୁନାହିଁ, କିନ୍ତୁ ମୁଁ ପିଲାମାନଙ୍କୁ କହିବା ପାଇଁ ଚାହୁଁଛି ଆପଣ ଯଦି ଏବେଠୁ ପଢ଼ାକୁ ଫୋକସ୍ କରିବେ ତାହେଲେ ଆପଣମାନେ ଗୋଟେ ଜବ୍ ପାଇବେ। ଆଉ ଯଦି ନେଗେଟିଭିଟି ରହିବେ ତାହେଲେ ଆପଣମାନେ ଚାକିରି ପାଇବା ଭାରି କଷ୍ଟ ହୋଇପଡ଼ିବ। ଏଠି ଦେଖନ୍ତୁ କ୍ଲିଅରଲି କାଲି କୁହାଯାଇଛି ଯେ ଏଥିଲାଗି ଆଗାମୀ 28,000 ଶିକ୍ଷକ ନିଯୁକ୍ତି ହେବେ ବୋଲି ଗଣମାଧ୍ୟମକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଡ଼ କହିଛନ୍ତି। ତାପରେ ପୁରାପୁରି ସିଧାସଳଖ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମାସ୍ ମିଡ଼ିଆ ବା ଗଣମାଧ୍ୟମକୁ ବର୍ତ୍ତମାନ ସମୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟର ସ୍ପଷ୍ଟ କରିସାରିଛନ୍ତି। ଏବଂ ସେ ଗଡ଼ କହିଛନ୍ତି ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଯିବ। ନିକଟରେ 16,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ମାଧ୍ୟମିକ ସ୍ତରରେ ଶିକ୍ଷକ ଅଭାବ ଦୂର କରିବାକୁ ଉଭୟ TGT ଆଉ PGT ଶିକ୍ଷକ ନିଯୁକ୍ତି କରାଯାଉଛି। ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣମାନେ ଜାଣନ୍ତି ରେଗୁଲାର ହାଇସ୍କୁଲ ଟିଚର ହୋଇପାରନ୍ତି। SSBର ଯେଉଁ ଷ୍ଟେଟ୍ ସିଲେକ୍ସନ ବୋର୍ଡର ରିସେଣ୍ଟଲି ଆପଣଙ୍କର TGT ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ କଥା କୁହନ୍ତୁ। LTRରେ ଆପଣଙ୍କର TGT କଥା ଜାଣିଥିବେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ରିସେଣ୍ଟଲି ଆପଣଙ୍କର TGT ଆଉ PGT ପୋଷ୍ଟ ଗ୍ରାଜୁଏଟ୍ ଟିଚର ଶିକ୍ଷକ ନିଯୁକ୍ତି ମଧ୍ୟ କରାଯାଉଛି। ଆଗାମୀ ଦିନରେ 28,000 ଶିକ୍ଷକ ନିଯୁକ୍ତି ସରକାର କରିବେ। ଆହୁରି 28,000 ନିଯୁକ୍ତି ଆପଣମାନେ ପାଇବେ। ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନିକଟରେ ଯେଉଁ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବା OSSC ପକ୍ଷରୁ LTR ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 6,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେବେ। TGT କଳାରେ, TGT ବିଜ୍ଞାନରେ, PCM CBZ ସବୁ କଥା ମଧ୍ୟ କହିଛନ୍ତି। ତା ଭିତରେ ଅଫିସିଆଲ ନୋଟିସଟି ଆପଣମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପବ୍ଲିକ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ତରଫରୁ ଲେଟର ନମ୍ବର ଆପଣଙ୍କର ରହିଛି 1/3, ଡେଟ୍ ରହିଛି 2 ଜାନୁଆରୀ 2025ର। ପିଲାମାନେ ଏ ଚିଠି ଯାଇଛି ଫ୍ରମ୍ ଦ ଆପଣଙ୍କର ଶ୍ରୀ ଦେବବ୍ରତ ମଲ୍ଲିକ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଟୁ ଏଡିସନାଲ ଚିଫ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, କମିଶନର କମ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଅଲ୍ ଡିପାର୍ଟମେଣ୍ଟ ସବୁ ବିଭାଗକୁ ଚିଠି ଯାଇଛି। ସବଜେକ୍ଟ କ୍ଲିୟରଲି କୁହାଯାଇଛି ରିଭ୍ୟୁ ମିଟିଂ ଅଫ୍ ନୋଡାଲ ଅଫିସର ଅନ୍ ଦ ଷ୍ଟାଟସ୍ ଅଫ୍ ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟର ଷ୍ଟାଟସ୍ ରିଗାର୍ଡିଂ ଆପଣଙ୍କର ସବୁକିଛି ନୋଡାଲ ଅଫିସରକୁ ଇଏ ଚିଠି ଯାଇଛି। ଯେଉଁଥିରେ ଏଠି କ୍ଲିୟରଲି କୁହାଯାଇଛି, ଦେଖନ୍ତୁ, ଆଇ ଏମ୍ ଡାଇରେକ୍ଟେଡ୍ ଟୁ intimate that state government have a ଆପଣଙ୍କର mandate of fill up 1.5 lakh vacant government post within a period of 5 years and 65,000 post shall be fill up within the period of 2 years।
5 ବର୍ଷ ମଧ୍ୟରେ 1.5 ଲକ୍ଷ ପଦବୀ ପୂରଣ ହେବ 2 ବର୍ଷ ମଧ୍ୟରେ ଆପଣଙ୍କର 65,000 ପଦବୀ କଥା କୁହାଯାଇଛି। ତା ଭିତରେ ଏଠି ଯଦି ଆପଣ ଦେଖିବେ ମୁଁ ଆପଣଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଭ୍ୟାକେନ୍ସି କଥା କହିବି। ଆଉଟ୍ ଅଫ୍ ଆପଣଙ୍କର 1,11,392 ବେସ୍ ଲେଭେଲ୍ ଭ୍ୟାକେନ୍ସି 34,557 post already have been approved by Empower Committee or appropriate authority for the recruitment of 20,690 posts have been sent to different recruiting agency for conducting of recruitment। ମାନେ ଆପଣଙ୍କର 34,557 ପୋଷ୍ଟ ଅଲରେଡ଼ି ଆପଣଙ୍କର ଏପ୍ରୁଭ୍ ହୋଇସାରିଛି। ତା ଭିତରୁ ଅଲରେଡ଼ି 20,690ଟି ପୋଷ୍ଟ ଅଲରେଡ଼ି ରିକ୍ରୁଟମେଣ୍ଟର ଯେଉଁ ଆପଣଙ୍କର ରିକ୍ରୁଟିଂ ଏଜେନ୍ସିକୁ କଣ୍ଡକ୍ଟିଂ ପାଇଁ ପୋଷ୍ଟ ଭ୍ୟାକେନ୍ସି ପଠା ସରିଛି। ତା ଭିତରେ ଯଦି ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ କଥା ଦେଖିବେ ଏଇଠି ଦେଖନ୍ତୁ ଆପଣଙ୍କର ଯାହାକି ରହିଛି ଦେଖନ୍ତୁ ଏଇଠି ଏତେ ସାରା ପଦବୀ ଷ୍ଟ୍ରେନ୍ଥ ମଧ୍ୟରୁ 36,503ଟି ପଦବୀ ଆପଣଙ୍କର ଲେଭେଲ୍ ପୋଷ୍ଟ ଥିଲେ ମଧ୍ୟ 26,616ଟି ପଦବୀ ମଧ୍ୟରୁ ରିସେଣ୍ଟ ଯେଉଁ ଡାଟା ଆପଣମାନେ ଗତକାଲିର ଡାଟା ଆପଣ ଏଠି ଦେଖିପାରୁଥିବେ 28,000 ପଦବୀକୁ ସରକାର ବର୍ତ୍ତମାନ ସମୟରେ ମଞ୍ଜୁରୀ ଦେଲେ। ଏବଂ ଯେଉଁ ପଦବୀ ଆପଣମାନେ ଯଦି ଦେଖିବେ ମୁଁ ପୁରା କ୍ଲିଅରଲି ଆପଣଙ୍କୁ କହିଦେଉଛି 2025ରେ ହିଁ ଆପଣମାନେ ଦେଖିବା ପାଇଁ ପାଇବେ। ଯେଉଁମାନେ ବି ନା DLED ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କୋର୍ସ କରି ଏତେ ଦିନ ହେଲା ବସିଛନ୍ତି କାରଣ ବହୁତ ଟପ୍ କମ୍ପିଟିସନ୍ ବର୍ତ୍ତମାନ ସମୟରେ ହେଉଛି ବା ଯେଉଁମାନେ ବ୍ୟାଚଲର ଅଫ୍ ଏଜୁକେସନ୍ ବା B.Ed କରିଛନ୍ତି ଆପଣମାନଙ୍କୁ କହି ରଖୁଛି ଯେ ଏଜୁକେସନ୍ ଇଜ୍ ଦ ମୋଷ୍ଟ ପାୱାରଫୁଲ୍ ଅପସନ୍ ହୁଇଚ୍ ୟୁଜ୍ ଟୁ ଚେଞ୍ଜ ଦ ୱାର୍ଲଡ। ତେଣୁ ସେ ଆପଣମାନେ ଯଦି ଭଲସେ ପଢ଼ିଥିବେ ଥରେ ନା ଚାକିରି ଖଣ୍ଡେ ପାଇବେ ଏଥିରେ କୌଣସି ବି ସନ୍ଦେହର ଅବକାଶ ନାହିଁ। ନଲେଜ ବଢ଼ାନ୍ତୁ ମନ ଦେଇ ପଢ଼ନ୍ତୁ ଡେଫିନେଟଲି ଚାକିରି ପାଇବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଆପଣଙ୍କୁ PDF ଫାଇଲ୍ ସହିତ ପେପର ଆର୍ଟିକଲ ସହିତ ଯାହା ବି ରିଜଲ୍ୟୁସନ୍ ଆସୁଛି ସେଣ୍ଡ କରିବି। ଆଉ ସବୁବେଳେ ଏଭଳି ଅଥେଣ୍ଟିକ୍ ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି ବନ୍ଦେ ଉତ୍କଳ ଜନନୀ।